ନମସ୍କାର। ସତ୍ୟ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସତ୍ୟ ଚିନ୍ତନରେ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ଶୁଣାଇବି, ଯେଉଁ କାହାଣୀ କି ଆମ ସାମାଜିକ ଜୀବନରେ ପ୍ରତ୍ୟେକ ଦିନ ସଂଗଠିତ ହୁଏ। କାହାଣୀଟି ମହାଭାରତ ଗ୍ରନ୍ଥ ଉପରେ ଆଧାରିତ। ଆମେ ସମସ୍ତେ ଯେମିତି ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ଆମ ଶିକ୍ଷକମାନେ ଆମକୁ ପରୀକ୍ଷା କରନ୍ତି ଆମର ପାଠର ଉନ୍ନତି ବିଷୟରେ ଜାଣିବା ପାଇଁ, ଠିକ୍ ସେମିତି କୁରୁବଂଶର ସମସ୍ତ ରାଜକୁମାରମାନଙ୍କୁ ଶିକ୍ଷା ଦେଉଥିବା ସେ ମହାନ ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ପାଖକୁ ଡାକିଥିଲେ। ହେଲେ ତାଙ୍କ ପରୀକ୍ଷା ଥିଲା ସ୍ୱତନ୍ତ୍ର ଆଉ ନିଆରା। ସମସ୍ତଙ୍କୁ ଗୁରୁଦେବ କହିଥିଲେ ଯେ ଆଜି ତୁମମାନଙ୍କର ପରୀକ୍ଷା ନିଆଯିବ। ଏହି ପରୀକ୍ଷାରୁ ତୁମମାନଙ୍କର ଶିକ୍ଷାର ଅଗ୍ରଗତି ତଥା ତୁମମାନଙ୍କର ବ୍ୟକ୍ତିତ୍ୱ, ତୁମ ଭିତରେ ଥିବା ସମ୍ଭାବନା ଏଥିରୁ ଜଣାପଡ଼ିଯିବ। ସେଦିନ ଗୁରୁଦେବ ସମସ୍ତଙ୍କ ହାତରେ ଗୋଟେ ଗୋଟେ ହଂସ ଦେଇଥିଲେ ଏବଂ କହିଥିଲେ, ସମସ୍ତେ ଏହି ହଂସକୁ ନେଇ ନିଜ ନିଜ ରାସ୍ତାରେ ଯିବ। ହଂସକୁ ମାରି ଯିଏ ମୋ ପାଖକୁ ଯଥାଶୀଘ୍ର ଫେରିଆସିବ, ସିଏ ଆଜିର ପରୀକ୍ଷାର ଶ୍ରେଷ୍ଠ ହେବ। ହେଲେ ମନେ ରଖିବ, ହଂସକୁ ମାରିଲା ବେଳେ ଯେମିତି କେହି ନ ଦେଖନ୍ତି। ଏ କଥା ଶୁଣିଲା କ୍ଷଣି ସମସ୍ତ ରାଜକୁମାର ହଂସ ଗୋଟେ ଗୋଟେ ଧରି ତର ତର ହେଇ ନିଜ ଆଡ଼େ ଚାଲିଗଲେ ଏବଂ ଯିଏ ଯେଉଁଠି ପାରିଲା ହଂସକୁ ମାରି ଗୁରୁଦେବଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କଲା। ସେଦିନ ଭୀମସେନ ମଧ୍ୟ ହଂସକୁ ନେଇ କିଛି ବାଟ ଗଲା ପରେ ଦେଖିଲା ଏକ ବୁଦାମୂଳ। ଏପଟ ସେପଟ ଚାରିଆଡ଼କୁ ଚାହିଁଲା, ଦେଖିଲା କେହି ନାହାନ୍ତି। ସେଇଠି ସେ ହଂସର ତଣ୍ଟିଟାକୁ ମୁଡ଼ି ଦେଇ ମାରିଦେଲା। ତାପରେ ଗୁରୁଦେବଙ୍କ ପାଖରେ ହାଜର। ଭାବିଲା ସେ ହିଁ ଶ୍ରେଷ୍ଠ ହେବ ବୋଲି ଗୁରୁଦେବ ନିଶ୍ଚୟ କହିବେ। ଏଇଭଳି ଜଣକ ପରେ ଜଣେ ହଂସକୁ ମାରି ସମସ୍ତ ରାଜକୁମାର ଗୁରୁଦେବଙ୍କ ପାଖକୁ ଫେରିଲେ। ଯେମିତି ହଂସର ଶବର ଗୋଟେ ପାହାଡ଼ ତିଆରି ହେଇଗଲା। ହେଲେ ଏ ପର୍ଯ୍ୟନ୍ତ ଯୁଧିଷ୍ଠିର ଫେରି ନାହାନ୍ତି। ସମସ୍ତେ ଯେମିତି ଆଶା ଆଉ ଆଶଙ୍କା ଭିତରେ ରହିଗଲେ। ଗୁରୁଦେବ ବି ସେମିତି ସ୍ଥିର ହୋଇ ଅପେକ୍ଷା କରିଥାନ୍ତି ଯୁଧିଷ୍ଠିରକୁ, କେବେ ଯୁଧିଷ୍ଠିର ଫେରିବ। କିଛି ସମୟ ପରେ ଯୁଧିଷ୍ଠିର ଜୀବିତ ଥିବା ହଂସକୁ ଧରି ମଥାନତ ହେଇ ଆସି ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ଗୁରୁଦେବ ପଚାରିଲେ, "ଯୁଧିଷ୍ଠିର, ତୁମେ ମୋ କଥା ମାନିନ, ହଂସକୁ ତୁମେ ମାରିନ?" ଧୀର ସ୍ଥିର ନମ୍ର ଚିତ୍ତରେ ସେଦିନ ଯୁଧିଷ୍ଠିର ଗୁରୁଦେବଙ୍କୁ ଉତ୍ତର ଦେଇଥିଲେ, "ଗୁରୁଦେବ, ଆପଣଙ୍କ କଥା ନ ମାନି ହଂସକୁ ମାରିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ହେଲେ ସେମିତି କୌଣସି ଜାଗା ପାଇଲିନି ଗୁରୁଦେବ, ଯାହା ଆପଣ କହିଥିଲେ ହଂସକୁ ମାରିଲା ବେଳେ କେହି ନ ଦେଖନ୍ତି। ଯେଉଁ ଜାଗାକୁ ହଂସ ମାରିବା ପାଇଁ ଗଲି, କେଉଁଠି ନା କେଉଁଠି କେହି ନା କେହି ମୋତେ ଦେଖୁଥିଲେ। କେଉଁଠି କୀଟ ପତଙ୍ଗ ଦେଖୁଥିଲେ ତ କେଉଁଠି ବୃକ୍ଷ ଲତା ମୋତେ ଦେଖୁଥିଲେ। ପୁଣି ପବନ ଦେବ ଆଉ ଆଲୋକ ସବୁଆଡ଼େ ଯେମିତି ତାଙ୍କର ସ୍ଥିତି ବଜାୟ ରଖିଥିଲେ। ତା ଛଡ଼ା ଏ କିଛି ଦିନ ପୂର୍ବରୁ ଆପଣ ଆମକୁ ପଢ଼େଇଥିଲେ, ସୃଷ୍ଟିର କୋଣ ଅନୁକୋଣ, ଅଣୁ ପରମାଣୁରେ ଈଶ୍ୱର ଅଛନ୍ତି। କହିଲେ ଦେଖି ଗୁରୁଦେବ, ମୁଁ ଯଦି ହଂସଟାକୁ ମାରି ଦେଇଥାନ୍ତି, ଈଶ୍ୱର କ'ଣ ମୋତେ ଦେଖିନଥାନ୍ତେ? ପାଣି, ପବନ, ଆଲୋକ କ'ଣ ମୋତେ ଦେଖିନଥାନ୍ତେ? ତେଣୁ ମୁଁ ଭାବିଲି, ଏମାନେ ଯଦି ମୋତେ ଦେଖିଦିଅନ୍ତି, ତାହେଲେ ଗୁରୁଦେବଙ୍କ କଥା ଖଣ୍ଡନ ହେଇଯିବ। ସେଥିପାଇଁ ଗୁରୁଦେବ, ହଂସଟିକୁ ନ ମାରି ମୁଁ ଫେରି ଆସିଛି। ମୁଁ ଜାଣିଛି ଆପଣଙ୍କ ପାଖରେ ମୁଁ ଭୁଲ କରିଛି, ତେଣୁ ଆପଣ ମୋତେ ଦଣ୍ଡ ଦିଅନ୍ତୁ।" ସେଦିନ ଗୁରୁଦେବ ଯେମିତି ଗଦଗଦ ହେଇଯାଇଥିଲେ। ଗର୍ବରେ ତାଙ୍କ ଛାତି ଫୁଲି ଉଠିଥିଲା। ଏଭଳି ଶିଷ୍ୟ ପାଇ କେଉଁ ଗୁରୁ ଯେ ମହାନ ନ ହେବ, କେଉଁ ଗୁରୁ ଯେ ନିଜକୁ ଧନ୍ୟ ନ ମନେ କରିବ? ସେଦିନ ସମସ୍ତ ଶିଷ୍ୟଙ୍କ ସାମ୍ନାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଘୋଷଣା କରିଥିଲେ ଯେ ଯୁଧିଷ୍ଠିର ହେଉଛନ୍ତି ସମସ୍ତଙ୍କ ଠାରୁ ଧର୍ମଜ୍ଞାନୀ ଏବଂ ମହାନ ରାଜା ହେବାର ସବୁଯାକ ଗୁଣ ଯୁଧିଷ୍ଠିର ତାଙ୍କ ନିଜ ଭିତରେ ରଖିଛନ୍ତି। ଦର୍ଶକ ବନ୍ଧୁ, ମୋର କହିବାର କଥା, ସମସ୍ତଙ୍କ ଭିତରେ ସୃଷ୍ଟିର କୋଣ ଅନୁକୋଣରେ ଈଶ୍ୱର ଅଛନ୍ତି। ଆମେ ବି ନିତିଦିନ କିଛି ନା କିଛି ଭୁଲ ଠିକ୍ କରନ୍ତି। ହେଲେ ଥରୁଟିଏ କିଛି ଭୁଲ କରିବା ପୂର୍ବରୁ ଆମେ ଯଦି ଚିନ୍ତା କରନ୍ତେ, ସବୁଆଡ଼େ ଈଶ୍ୱରଙ୍କର ସ୍ଥିତି ଅଛି, ଈଶ୍ୱର ଆମକୁ ଦେଖୁଛନ୍ତି, ତାହେଲେ ଆମ ଜୀବନର ଭୁଲର ସଂଖ୍ୟା ନିଶ୍ଚିତ ଭାବରେ କମିଯାଆନ୍ତା। ତେଣୁ ଦର୍ଶକ ବନ୍ଧୁ, କେବଳ ଭୁଲ କମିଯିବନି, ବରଂ ଆମ ଭିତରେ ଥିବା ସମ୍ଭାବନା ସମସ୍ତଙ୍କ ସାମ୍ନାକୁ ଆସିଯାଆନ୍ତା। ତେଣୁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ମତାମତ ଦେବେ, ଯେଉଁ କମେଣ୍ଟ ଆପଣମାନଙ୍କୁ ଆଗାମୀ ଦିନରେ ଆଉ ନୂଆ ନୂଆ କାହାଣୀ ଶୁଣାଇବା ପାଇଁ ମୋତେ ପ୍ରେରଣା ଦେବ। ଧନ୍ୟବାଦ।